ସମେତ ମୁଁ ବିଜୁ ଜନତା ଦଳ ବରିଷ୍ଠ ନେତା ଯିଏକି ଉପସ୍ଥିତ ଅଛନ୍ତି ତାଙ୍କୁ ଧନ୍ୟବାଦ ଜଣାଇବାକୁ ଚାହେଁ ଯେ ସେ ଆମକୁ ଏଇଠି ଗୋଟିଏ ନୂଆ ଚାନ୍ସ ଦେଇଛନ୍ତି ଯେଉଁଥିରେ କି ଆମେ ଲୋକମାନଙ୍କ ସେବା ଆହୁରି ଭଲରେ କରିପାରିବୁ। କ'ଣ ପାଇଁକି ପ୍ରଥମେ ମାଟି ତାପରେ ପାଟି, ସେଥିପାଇଁ ଆମେ ଜାଣିଛୁ ପଚିଶ ବର୍ଷ ହେଲାଣି ଆମ ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀ କିଭଳିଆ କାମ କରିକି ଓଡ଼ିଶାର ଲୋକମାନଙ୍କୁ କେଉଁ ଅବସ୍ଥାରୁ କେଉଁ ଅବସ୍ଥାରୁ ନେଇକି ଆସିଛନ୍ତି। ଆମେ ଏବେ ଛାତ୍ରଙ୍କ କଥା କହୁ, ଯୁବଙ୍କ କଥା କହୁ, ମହିଳାଙ୍କ କଥା କହୁ, ବୃଦ୍ଧମାନଙ୍କ କଥା କହୁ, ସମସ୍ତଙ୍କର ବିକାଶ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ବିପୁଳ କରୁଛନ୍ତି। ଆମେ ଯଦି ଏବେ ଗୋଟେ ଜିନିଷ ଦେଖିବା, ଭାରତ ବର୍ଷରେ ସବୁଠୁ ଟପ୍ରେ ଅଛନ୍ତି ଆମ ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀ। ଭୁବନେଶ୍ୱର ଆମ ଭାରତର ସେକେଣ୍ଡ ବେଙ୍ଗଲୋର ହେବାକୁ ଯାଉଛି। ଯେତିକି ଯୁବକ ଏବେ ଚାକିରି ପାଇବେ, ଆପଣ ଦେଖିବେ ଭୁବନେଶ୍ୱରରେ ବହୁତ ବଡ଼ ବଡ଼ ମଲ୍ଟିନ୍ୟାସନାଲ କମ୍ପାନୀ ଆସିଲେଣି। ଏକ୍ସେଞ୍ଜର ହେଇଗଲା, କଗ୍ନିଜେଣ୍ଟ ହେଇଗଲା, TCS ହେଇଗଲା, ଡିଲଏଟ୍ ହେଇଗଲା, ଏତେ ସବୁ ଜିନିଷ କରିବାର ବହୁତ ମୁସ୍କିଲ କାମ, କିନ୍ତୁ ଆମ ମୁଖ୍ୟମନ୍ତ୍ରୀ ଏତେ ସବୁ କରିଛନ୍ତି ଆଉ ଆମ ଯୁବ ଛାତ୍ର ପାଇଁ ଏତେ ସବୁ କରିଛନ୍ତି, ସେଥିପାଇଁ ମୁଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ, ତେବେ TSC ଗୁରୁକୁଳରେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। କଲ୍ 9438782020।